ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ୍। ରାଜନୀତି ମାହୋଲ ଏବେ ପୁରା ଗରମ ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ, ଏଠିକାର ଭାଇମାନେ ଚଟୁଆ ବଜାର ଉପରେ ବସିକିରି ଏଇ ଯେଉଁ ପଞ୍ଜାବୀ ଛକରେ ବରଗଛ ମୂଳେ ଟିକେ ଆଶ୍ରୟ ନେଇକରି ତାସ ଖେଳୁଥିଲେ। ଆମ ଓଡ଼ିଶାର ପରମ୍ପରା। ଏଠି ଭୋଟର ଭାଇଙ୍କର କେଉଁ ଭଳି ରହିଛି ଏପଟେ ରାଜନୈତିକ ମହଲ, ଟିକେ ତାଙ୍କଠାରୁ ବୁଝିବା। ଏଠିକାର ରାଜନୈତିକ ପାଣିପାଗ ମହଲଟା? ଆମର ବିଜେପି ସରକାର ଦରକାର। ବିଜେପି ସରକାର ଦରକାର, ମୋଦି ସରକାର। ମୋଦି ସରକାର। ଆପଣ ଡବଲ ଇଞ୍ଜିନ୍? ଡବଲ ଇଞ୍ଜିନ୍ ଚାଲିବା କଥା ଆଉ। ଡବଲ ଇଞ୍ଜିନ୍ ଚାଲିବ। ଚାଲିବ ମାନେ ସିଙ୍ଗଲ ଇଞ୍ଜିନ୍? ନାଇଁ, ଡବଲ। ଡବଲ ଇଞ୍ଜିନ୍। ତଳ ଉପର। ତଳ ଉପର। ଲୋକସଭା ଆଉ ବିଧାନସଭା। ହଁ, ସବୁ ସବୁ। ଦିଟା ଯାକ ଦରକାର। ଦରକାର। ଆମର ବିଜେଡି। ବିଜେଡି ମାନେ ଆପଣଙ୍କର ଡବଲ ଶଙ୍ଖ ଦରକାର ନା ସିଙ୍ଗଲ? ଶଙ୍ଖ, ଶଙ୍ଖ, ଡବଲ ଶଙ୍ଖ। ଡବଲ ଶଙ୍ଖ। ଆପଣଙ୍କର ମତ କ'ଣ? ଆମର ହେଉଛି ପଦ୍ମ ଫୁଲ ଆଉ ଡବଲ ଇଞ୍ଜିନ୍ ଆଉ। Double engine. ହୁଁ। ମୋଦି ଲହର ଖେଳିଛି। ହଁ। ଆପଣଙ୍କର ମତ? ଆମେ ପଦ୍ମ ଫୁଲ, ମୋଦି ପାଇଁ। ଆପଣଙ୍କର ଡବଲ ଇଞ୍ଜିନ୍ ସରକାର? ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର। କଂଗ୍ରେସ କ'ଣ କିଛି କରିନି? କଂଗ୍ରେସର ଆଉ କିଏ ଅଛି ନେତା? ନେତା? କିଏ ନେତା ନାହାନ୍ତି ତାଙ୍କର, କିଏ ସଂଗଠନ ଠିକ୍ ନାହିଁ। ଆମେ ଚାହୁଁଛୁ ସରକାର ଚେଞ୍ଜ ହେଉ। ସରକାର ଚେଞ୍ଜ ହେଲେ ସମସ୍ତେ ସୁବିଧା ପାଇବେ। ଯେଉଁ ସୁବିଧା, ଆଗକୁ ଆହୁରି ଅଧିକା ସୁବିଧା ମିଳିବ। ଅନେକ ଭୋଟର ଭାଇ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଜନ୍ମରୁ ମୃତ୍ୟୁ ସାହାଯ୍ୟ ସବୁ ଦେଇଛି। କ'ଣ ମୃତ୍ୟୁ ସାହାଯ୍ୟ ଦେଇଛି? ଆମର ତ ଖଣିଜ ନେଉଛି, ମାନେ ଟ୍ୟାକ୍ସ ନେଉଛି। ଓଡ଼ିଶା ତ 75% ନେଉଛି ଆଜ୍ଞା। କ'ଣ ନେଉନି? ବାଲି ନେଉଛି, ପାଣି ନେଉଛି, ରୟାଲିଟି ନେଉଛି, ଖଣିଜ ନେଉଛି, କେଉଁ ଜିନିଷ ନେଉନି? ନବୀନ ସରକାର କ'ଣ ନେଉଛି? ନବୀନ କ'ଣ ଦେଉଛି? କିଛି ନବୀନ ଦେଉନି। ଖାଲି ଏଇଟା ନେଉଛି, ସେଣ୍ଟର ନେଉଛି। ସେଣ୍ଟର ନେଇକି ଦେଲା ବେଳକୁ ନବୀନ ପଟ୍ଟନାୟକ ଦେଇପାରୁନି। ଦବାର ଡ୍ୟୁଟି ନାହିଁ କି? ଦବାର ଡ୍ୟୁଟି ନାହିଁ କି? ନବୀନ ବାବୁ ଆମର ଏଠି ପାଣ୍ଡିଆନ ହଟାଅ ମୁଖ୍ୟ। ମେନ୍ ହେଉଛି ଆମର ନବୀନ ବାବୁ ଏଠି 25 ବର୍ଷ ଶାସନ କାଳରେ ହେଲା ଇନ୍ଦିରା ଆବାସ ଖଣ୍ଡେ ବି ପାଇନାହାନ୍ତି ଗରିବ ଲୋକ। ଆଉ ଯୋଉ ଗରିବ ଲୋକ ଇନ୍ଦିରା ଆବାସ ପାଇଛନ୍ତି, 10,000 ଦେଇକିରି ନେଇଛନ୍ତି। 10,000 ଦେଇ ଦେଇକିରି ନେଇଛନ୍ତି। ତ ଆପଣ ଯୁବ ଭୋଟର ହିସାବରେ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ପରିବର୍ତ୍ତନ, ଆମର ସରକାର ପରିବର୍ତ୍ତନ। ଇଏ ଆପଣ? ଆଜ୍ଞା, ପରିବର୍ତ୍ତନ ଦରକାର, ପାଣ୍ଡିଆନ ହଟାଅ। ମାନେ ଆପଣ ବର୍ଷାକୁ ଛତା, ଖରାକୁ ଛତା? ଖରା ଛତା, ମାନେ ମାନେ ଯୁଆଡେ ବର୍ଷା ହବ ସିଆଡେ ଛତା ଛତା ଦେଖେ। ସିଆଡ଼େ ଚାଲି ଚାଲିଛି। ଆପଣ ନିଜସ୍ୱ ମତ କିଛି ନାହିଁ? କିଛି ମତ ଅଛି, ଚେଞ୍ଜ। ସରକାର? ସରକାର ଚେଞ୍ଜ ହେବା ଦରକାର। ସରକାର ପରିବର୍ତ୍ତନ। ପରିବର୍ତ୍ତନ ଦରକାର। ପରିବର୍ତ୍ତନ ଦରକାର। ପରିବର୍ତ୍ତନ ଦରକାର। କୋଉଟାକୁ ଆପଣ ଚାହୁଁଛନ୍ତି? ଆମେ ଚାହୁଁଛୁ ବିଜେପି ଇଞ୍ଜିନ୍ ଆସୁ, ଡବଲ ଇଞ୍ଜିନ୍ ଡବଲ ଆସୁ। ଇଞ୍ଜିନ୍। ଡବଲ ମୋଦି ଇଞ୍ଜିନ୍। ଲହର। ପରିବର୍ତ୍ତନ ଦରକାର ଆମର ଟିକେ। ମୋଦି ଲହର ଘର ଘର ଖୋଲିଛି। ଘର ଘର ଖୋଲିଛି। ଏରସମା ବାଲିକୁଦାରେ ରାଜନୈତିକ ପାଣିପାଗ ମହଲଟା କେମିତି କ'ଣ ଚାଲିଛି? ରାଜନୀତି ବହୁତ କମ୍ପିଟିସନ୍ ଚାଲିଛି ଏଠି। ବିଜେଡ଼ିର ହାୱା ଅଛି। ଶାରଦା ଜେନା ବହୁତ ଭୋଟ ଜିତିବେ, ଏକପାଖିଆ ଜିତି ପାରନ୍ତି। ୱାନ୍ ସାଇଡ୍ ଭୋଟ ହବ? ନିଶ୍ଚିନ୍ତ। ଲୋକସଭା ପ୍ରାର୍ଥୀ? ଲୋକସଭା ପାଇଁ କମ୍ପିଟିସନ୍ ହେଇପାରେ, ଯେହେତୁ ମୋଦିଙ୍କର ଟିକେ ରହୁଛି, ଲହର ରହୁଛି, ହେଇପାରେ। କିନ୍ତୁ ଗୋଟେ ବିଧାୟକ ପ୍ରାର୍ଥୀ ଏକପାଖିଆ ଜିତିବେ। ଆମର ତ ଡବଲ ପଦ୍ମ ଫୁଲ ଆଉ। Double engine. ଆଜ୍ଞା। ଆପଣ ଚାହୁଁଛନ୍ତି ସରକାର ପରିବର୍ତ୍ତନ ଦରକାର। ପରିବର୍ତ୍ତନ ଦରକାର। ଏବେ ତ ସରକାରୀ କ୍ଷେତ୍ରରେ ସବୁଆଡ଼େ ଏବେ 25 ବର୍ଷ ହେଲାଣି କୌଣସି ଉନ୍ନତି ନାହିଁ। ଯଦି ବି ଉନ୍ନତି ହେଇଥାନ୍ତା, ସବୁ ଯାକ ସରକାରୀ ଚାକିରିଆ ସବୁ ତାକୁ ଖାଉଛନ୍ତି, ସବୁ କ୍ଷେତ୍ରରେ ଲାଞ୍ଚ ମାଗୁଛନ୍ତି। ଆଉ ସେଥିପାଇଁ ଆମେ ଚାହୁଁଛୁ ସରକାର ଚେଞ୍ଜ ହେଉ ଆଉ ଡବଲ ପଦ୍ମ ଫୁଲରେ ଆସୁ। ସବୁ ସମାନ ଚାଲିଛି, ଏପଟ ସେପଟ ହେଇକିରି ଆର ଯେତିକି ତାର ସେତିକି ଚାଲିଛି। ଫଳାଫଳ ଯାହା ହବ ଏଇଟା। ତଥାପି କାହା କାହା ଭିତରେ ଲଢ଼େଇ ହଉଛି? ଲଢ଼େଇ ତ ବଢ଼ିଆ, ବିଜେପି ବିଜେଡ଼ି ଦୁଇଟା ଆଉ। କଂଗ୍ରେସ? କଂଗ୍ରେସ ସେମିତି ନାହିଁ। ଏ ଦୁଇ ଜଣଙ୍କ ଲଢ଼େଇ, ଏଇ ଦୁଇ ଜଣ, ବିଜେପି ବିଜେଡ଼ି, ଏଇ ଦୁଇ ଜଣ ଲଢ଼େଇ ଭିତରେ ଯାହା ଡିସାଇଡ଼ ହବ। ରାଜନୈତିକ ପାଣିପାଗ ମାହୋଲ କେମିତି କ'ଣ ଚାଲିଛି? ଚାଲିଛି କ'ଣ, ଯେ ପାଞ୍ଚ ଛଅ ଜଣ ତ ଛିଡ଼ା ହେଇଛନ୍ତି। ଯାହା ହବ ଆଉ କିଏ କହିହବ କ'ଣ ସେମିତି କିଏ ଜିତିବ ବୋଲି? ତଥାପି କାହାର ହାୱାଟା ବେଶୀ କେମିତି ଚାଲିଛି? କହିବୁ? ତଥାପି ତ କହି କହିହବନି ତ। ନାଇଁ, ଏଠି କାହାର ଦବଦବା? କେମିତି ସେ ସମସ୍ତଙ୍କର ତ ହାୱା କହୁଛନ୍ତି, କାହାର ଏମିତି କହିବୁ? କାହାର ହାୱା? ଇଏ କହୁଛି ଜିତିବ, ସିଏ କହୁଛି ଜିତିବ। କୋଉ କୋଉ? ସବୁ ବିଜେପି ଜିତିବ, ବିଜେଡ଼ି ଜିତିବ, କଂଗ୍ରେସ ଜିତିବ, ସ୍ୱାଧୀନରେ ଛିଡ଼ା ହେଇଛି, ସିଏ କହୁଛି ମୁଁ ଜିତିବି। ସ୍ୱାଧୀନ ବି କହୁଛି। ମୁଁ ଜିତିବି। ଯାହାର ପଲ୍ଲା ଭାରି ହବ ହଁ, ସେ ଜିତିବ ଆଉ କଣ? ଜିତିବ। ଆଉ ତା ଦେହରେ କ'ଣ କହିବା? ଆମର ମତ କ'ଣ ହେବ? ଆମର ତ ଏଠି ଚାରିଟା ପାର୍ଟି ଠିଆ ହେଇଛି, କଂଗ୍ରେସ, ବିଜେଡ଼ି, ସ୍ୱାଧୀନ, ବିଜେପି ଠିଆ ହେଇଛନ୍ତି। ଆମେ କାହାକୁ ପଲ୍ଲା ଭାରି ହେବ? ବିଜେପିର। ପଲ୍ଲା ଭାରି ହବ ବିଜେପି। ବିଜେପିର। ସେମିତି କହିହେବନି, ସମତରା ହାୱା ଅଛି ମୋର ରାଜନୀତି, ସମତରା ହାୱା। ଏଠି କହୁଛନ୍ତି, କିଏ କହୁଛି ସରକାର ବଦଳିଆ, ସେମିତି ମାନେ କହି ହେଉନି। କହୁଛନ୍ତି ଲୋକ ଯେ ନଦେବେ, ଆଉ ବଦଳିବ କେମିତି କହୁନା? କିଛି ଆଭାସ ଆସୁଛି? ଆଉଛି, ସରକାର ବଦଳିବ କହୁଛନ୍ତି ଲୋକ। ଫେର ହାୱା ଆଉଛି ଯେ ନଦେବେ ଲୋକ, ଲାଷ୍ଟ କିଏ କ'ଣ କରିବ, ସେମିତି କହିହେବନି। ବିଜେଡ଼ିର ମହଲଟା ଭଲ ଅଛି। ବିଜେଡିର ମହଲଟା ଭଲ ଅଛି। ଭଲ ଅଛି। କାଇଁ, ନବୀନ ବାବୁଙ୍କୁ ଆପଣ ଚାହୁଁଛନ୍ତି? ହଁ। ଏଠି ପଦ୍ମ? ପଦ୍ମ ପଛରେ ରହିବ, ପଦ୍ମକୁ ପଛରେ ରହିବ। କଂଗ୍ରେସ? କଂଗ୍ରେସ? ସିଏ ସେକେଣ୍ଡ ପୋଜିସନରେ ରହିବ। ଆଉ ସେକେଣ୍ଡ ପୋଜିସନରେ, ଥାର୍ଡ ପୋଜିସନରେ କିଏ ରହିବ? ଇଏ ଏସ୍ ବିଶ୍ୱାଳ। ଏସ୍ ବିଶ୍ୱାଳ। ସ୍ୱାଧୀନ ପ୍ରାର୍ଥୀ। ସ୍ୱାଧୀନ ପ୍ରାର୍ଥୀ। ଏଠି ସ୍ୱାଧୀନର ବି ଲଢେଇ ହବ? ଲଢ଼େଇ ଅଛି, ହଁ। ମାନେ ତ୍ରିମୁଖୀ ଲଢେଇ ହବ? ଚତୁର୍ମୁଖୀ ଲଢ଼େଇ। ଚତୁର୍ମୁଖୀ ଲଢେଇ। ଲଢ଼େଇ। ଆମର ସେଇଆ, ସମସ୍ତେ ତ ଠିଆ ହେଇଛନ୍ତି, ସମସ୍ତେ କହୁଛନ୍ତି ଆମେ ଜିତିବୁ। ସିଏ କିଏ ମନା କରୁଛନ୍ତି ଜିତିବା ପାଇଁ? ସମସ୍ତେ କହୁଛନ୍ତି ଜିତିବେ, ଆଉ କ'ଣ? ତଥାପି କାହାର ଗୋଟେ ଦବଦବା ଥିବ ତ ବେଶୀ? ଆମେ ତ ବେଶୀ ତା ମାନେ ବିଜେଡ଼ିର ବେଶୀ ତାର ଟିକେ ଦମଦମା ଅଛି। ଆଉ ଆମର ଏଇଠି ତ ଇଏ ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତେ। ବିଜେଡି ଜିତେ। ଜିତେ। ଏବେ କ'ଣ ପରିସ୍ଥିତି ଅଛି? ଏବେ ପରିସ୍ଥିତି ଲୋକଙ୍କର ହାୱା, ଆମେ ସେ ସରକାରଙ୍କୁ ହରେଇବୁ। ସରକାର ପରିବର୍ତ୍ତନ କରେଇବେ। କରିବୁ। ଏଇଆ। ସେ ଯାହା ଭୋଟ ହବ, ଆଉ କ'ଣ। କଣ୍ଟେଷ୍ଟରେ ଅଛି। କଣ୍ଟେଷ୍ଟର କାହାର କାହାର? କଣ୍ଟେଷ୍ଟ ବିଜେଡି ଆଉ ବିଜେପି ଆଉ ବିଜେପି। ବିଜେଡି। ବିଜେଡି। କିଛି ଭୋଟର ଭାଇ କହୁଛନ୍ତି ନାଇଁ, କଂଗ୍ରେସ ଆଉ ସ୍ୱାଧୀନ ବି ଲଢେଇ କରିବେ। ନାଇଁ, ସ୍ୱାଧୀନ ଲଢ଼େଇ ପାରିବେନି ଏଠି। ସେଇ 2 ଜଣଙ୍କର କଣ୍ଟେଷ୍ଟ ଅଛି। ବିଜେପି ବିଜେଡି ଭିତରେ କଣ୍ଟେଷ୍ଟ। କଣ୍ଟେଷ୍ଟ ହବ। ଏତେ ପରିବର୍ତ୍ତନ ହେବାଟା ଉଚିତ। ପରିବର୍ତ୍ତନ ହବାଟା ଉଚିତ। ତେଣୁ ଆପଣଙ୍କ କହିବା ମତ ଯେ ପରିବର୍ତ୍ତନ ହେବାଟା ଉଚିତ। ଉଚିତ। ତଥାପି ଲୋକସଭା ପ୍ରାର୍ଥୀ ନା ବିଧାନସଭା ପ୍ରାର୍ଥୀ, ଆଁ? ଏମପି ସିଟ୍ ନା ଏମଏଲଏ ସିଟ୍? ଗଲା ଗଲା। ଆମର ଯଦି ରାଜ୍ୟସଭାରୁ, ଆମର ବିଧାନସଭାରୁ ଯିଏ ଯିବ ଆଉ କେନ୍ଦ୍ର ସେଇ ରହିଲେ ଭଲ। କେନ୍ଦ୍ରରେ ତାକୁ ସେ ହେଲ୍ପ କରିବ, ସାହାଯ୍ୟ କରିବ। ଯଦି ଅଦଳ ବଦଳ ହେବ, ତାହେଲେ କେଇ ଭଳି ଶାସନ ହେବ ଦେଖ। ତେଣୁ ଆପଣ ଚାହୁଁଛନ୍ତି? ଆମେ କ'ଣ କହିବୁ, ବିଜେପି ହାୱା ଚାଲିଛି ଆଉ। ବିଜେପିର ହାୱା। ହାୱା ଚାଲିଛି ଏଠି। ନବୀନ ବାବୁ କିଛି କରିନାହାନ୍ତି? ନା, 25 ବର୍ଷ ଶାସନ କଲା, କିଛି ନାହିଁ। କିଛି ନାହିଁ। ତେଣୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନର ପରିବର୍ତ୍ତନ କରିବା। ଆପଣ ବି ଚାହୁଁଛନ୍ତି? ହଁ। ସାଧାରଣ ବି ଚାହୁଁଛନ୍ତି? ଚାହୁଁଛନ୍ତି। ଆପଣ ପଞ୍ଚାୟତରେ ବି ଚାହୁଁଛନ୍ତି ଯେ ପରିବର୍ତ୍ତନ? ପରିବର୍ତ୍ତନ ଚାହୁଁଛନ୍ତି। ଆଜ୍ଞା, ବିଜେପି ହାୱା ଚାଲିଛି। ସବୁ ପ୍ରାୟ ବିଜେପି, ସମସ୍ତେ ସେପଟକୁ ଇଏ କରୁଛନ୍ତି। ମାନେ ସରକାର ପରିବର୍ତ୍ତନ। ପରିବର୍ତ୍ତନ ପାଇଁ ସମସ୍ତେ ଚାହୁଁଛନ୍ତି। ପରିବର୍ତ୍ତନ ପାଇଁ ଚାହୁଁଛନ୍ତି। ଆଜ୍ଞା। ସମର୍ଥନ ବର୍ତ୍ତମାନ ବିଜେପି, ବହୁତ ବିଜେପିର ସମର୍ଥନ ଅଛି। ବିଜେପିର? ବିଜେପିର। ବିଜେଡିର ଅଛି? ବିଜେଡ଼ିର ନାହିଁ। ବିଜେଡ଼ି 5 ବର୍ଷ କାଳ ଯେଉଁ ଅବସ୍ଥା, ମାନେ 5 ଥର ସେ ଯାଇକି ଲୋକଙ୍କୁ ଯେଉଁ ଅବସ୍ଥା କଲାଣି, ଲୋକ ତ ଖାଇବାକୁ ପାଉନାହାନ୍ତି। ଗୋଟେ ରାସ୍ତାଘାଟ ନାହିଁ, ପୋଖରୀ ଘାଟ ନାହିଁ, କିଛି ବି ନାହିଁ। ଯାହା ବି ଯାହା କହିଲା ବେଳକୁ ଲୋକ ସେ ଶୁଣିବା ନାହାନ୍ତି। ତାଙ୍କର ସେ ରାଜ ମାନେ ଚଲାଉଛନ୍ତି, ରାଜନୀତି ଚଲାଉଛନ୍ତି, ଗୁଣ୍ଡାଗିରି ଚଲାଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି, ତାର କିଛି ଭୟ ନାହିଁ। ତେଣୁ ଏଥର ପ୍ରାୟ ଲୋକ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟଟା ଚେଞ୍ଜ, ସରକାର ଚେଞ୍ଜ କରି ମୋଦି ସରକାର ପାଇଁ ସମସ୍ତେ ଇଏ କରୁଛନ୍ତି। ମାନେ ଡବଲ ଇଞ୍ଜିନ ଚାହୁଁଛନ୍ତି? ଆଜ୍ଞା। ଆଉ ଲୋକଙ୍କ ଇନ୍ଦିରାବାସ କହିକି ଲୋକ ପଇସା ନେଉଛନ୍ତି, ବିଜେଡ଼ି ବାଲା ପଇସା ନେଉଛନ୍ତି, ଇନ୍ଦିରାବାସ ବି ହେଇପାରୁନି। କାହାକୁ କହିଛନ୍ତି ନିଅ ଉଠାଅ, ନିଅ ଉଠେଇକିରି ଇଏ କରୁଛନ୍ତି, ତାଙ୍କୁ ବି ଘର କରି ଦେଉନାହାନ୍ତି। ଥାନା ପୁଲିସ କରି କେସ୍ କୁସା କରିକି ଲୋକଙ୍କୁ ଅକଳିଆରେ ପୁରଉଛନ୍ତି। ଆପଣଙ୍କର ମତ କ'ଣ? ସେଇ ପରିବର୍ତ୍ତନ, ମୋଦି ସରକାର, ମୋଦି ସରକାର, ଡବଲ ଇଞ୍ଜିନ ସରକାର। ଆମର ସେ ମୋଦି ସରକାର। ମୋଦି ସରକାର ଦରକାର ଆପଣଙ୍କର? ହଁ। ନିହାତି ପରିବର୍ତ୍ତନ ଦରକାର। ପରିବର୍ତ୍ତନ ପୁରା। 25 ବର୍ଷ ଶାସନ ହେଲା, କିଛି ନୂଆ ଲୋକ ଚାହୁଁଛନ୍ତି, ନୂଆ ସରକାର ଚାହୁଁଛନ୍ତି କିଛି ଆଉ। ନୂଆ ଚାହୁଁଛନ୍ତି। ଚାହୁଁଛନ୍ତି। ଆମର ଏଥର ମୋଦି ଭୋଟ ଦେବୁ। କାହାକୁ? ମୋଦିକି। ମୋଦି କି? ପଦ୍ମ ଚିହ୍ନରେ। ପଦ୍ମ ଚିହ୍ନରେ ଭୋଟ ଦେବେ। ଭୋଟ ଦେବ। ମାନେ ଆପଣ ଚାହୁଁଛନ୍ତି ସରକାର ପରିବର୍ତ୍ତନ କରିବେ? ସରକାର ଆମେ ବଦଳେଇ ଦେବୁ। ବଦଳେଇ ଦେବେ? ହଁ। ଆଉ ନବୀନକି ରଖିବେନି? ନା। ପରିବର୍ତ୍ତନ କ'ଣ, ଆମେ ତ ହେଲାଣି 83, ପାଉଛୁ ଭତ୍ତା ସେଇ 500 ପାଉଥିଲୁ, ଆଉ ଏବେ 500 ବଢ଼ିଛି ଆଉ। ଆପଣଙ୍କୁ କେତେ ବୟସ ହେଲାଣି? 83। 83 ବର୍ଷ ହେଲାଣି, ଆପଣଙ୍କୁ ମାତ୍ର 1000 ଟଙ୍କା ଦିଆହେଉଛି। ହଁ। ସେଇ 1000 ଟଙ୍କାରେ ଆପଣ ଚଳି ଯାଉଛି? କୋଉଠି ଚଳି ହେବ କାଇଁ? ତେଣୁ ଆପଣ କ'ଣ ଚାହୁଁଛନ୍ତି? ଚାହୁଁଛୁ ଏ ସରକାର ଇଏ ଆଉ ଯିଏ ଆସିବ ଦେବ। ମାନେ ସରକାର ଚେଞ୍ଜ କରିବାକୁ ଚାହୁଁଛନ୍ତି? ହଁ। କ'ଣ କହୁଛନ୍ତି? ହଁ। ସରକାର ଚେଞ୍ଜ କରିଦେବେ। ତଥାପି ପରିସ୍ଥିତି ଆମେ କିଛି ଜାଣିପାରୁ ହାୱାଟା ଆସୁଥିବ। କିଛି ହାୱା ଫୁଲର ଆସୁଛି ବହୁତ। ଫୁଲର ହାୱା ଆସୁଛି, ପରିବର୍ତ୍ତନର ନାରା ଆସୁଛି। ହଁ, ଆସୁଛି। କିନ୍ତୁ ଏଠି ମାନେ ଶଙ୍ଖର ଶଙ୍ଖର କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆଉ ଏଠି ଯେହେତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ ବାବୁ ଠିଆ ହେଇଛନ୍ତି, ସେ ବର୍ତ୍ତମାନ ବି ହେଭି ଷ୍ଟ୍ରଙ୍ଗରେ ଅଛନ୍ତି। ସାଙ୍ଗରେ ଅଛନ୍ତି। ଭାବୁଛୁ ସେ ହିଁ ଜିତିବେ ବୋଲି। ମାନେ ଏଠି ବିଜେପି ଆଉ ସ୍ୱାଧୀନର ଲଢ଼େଇ ହବ? ଆଜ୍ଞା, ନାଇଁ ନାଇଁ, ବିଜେଡ଼ିର ସ୍ୱାଧୀନର ଲଢ଼େଇ ହେବ। ବିଜେଡି ଆଉ ସ୍ୱାଧୀନର ଲଢ଼େଇ ହବ। ଆପଣ ଯାହା କହିଲେ, ଆମର ଲୋକସଭା ଫୁଲ ପାଇବ। ବାକି ଆପଣଙ୍କର ଯେଉଁ କହୁଛନ୍ତି ଏଠିକା କଥା, ସେଠି ଆପଣଙ୍କର ବର୍ତ୍ତମାନ ବିଜେଡ଼ି ଆଉ ସ୍ୱାଧୀନ ଏଇ ଦୁଇଟା କି କଣ୍ଟେଷ୍ଟରେ ରହିବ। ଏ ଯେଉଁ ରାଜନୈତିକ ପାଣିପାଗ, ବର୍ତ୍ତମାନ ଏଠି ଚାରି ଜଣଙ୍କ ଭିତରେ ଲଢ଼େଇ ହେଉଛି। ଗୋଟେ ହେଲା ବିଜେପି, କଂଗ୍ରେସ, ବିଜେଡ଼ି ଆଉ ସ୍ୱାଧୀନ ଜଣେ ଠିଆ ହେଇଛନ୍ତି। କାହାର ପଲାଟା ଭାରି ରହୁଛି? ବର୍ତ୍ତମାନ ଟକ୍କର ହେବ ଶଙ୍ଖ ଚିହ୍ନ ଆଉ ବେଲୁନ ଚିହ୍ନ ଆମ ସ୍ୱାଧୀନ ପ୍ରାର୍ଥୀ ଭିତରେ। ବେଲୁନ ଚିହ୍ନ, ସ୍ୱାଧୀନ ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି। କିନ୍ତୁ ବେଲୁନର ବହୁତ ଫାଇଦା ହେବ। ବେଲୁନ କିଏ? ସ୍ୱାଧୀନ ପାର୍ଟି, ସଞ୍ଜୀବ ଭାଇ। ସ୍ୱାଧୀନ ପାର୍ଟି। ସ୍ୱାଧୀନ ପାର୍ଟି। ଆପଣଙ୍କର ସ୍ୱାଧୀନ ଆଉ ବିଜେଡି। ବିଜେଡି ଭିତରେ ଟକ୍କରଟି ହେବ। ଆଉ ସବୁ କଂଗ୍ରେସ ତ କୋମା ହେଇଗଲାଣି, ସେ ରହିଗଲାଣି, ବର୍ତ୍ତମାନ ତାର ଅବସ୍ଥା ନାହିଁ ଆଉ ସେ ବର୍ତ୍ତମାନ ଆଉ ଫ୍ୟୁଜ୍। ବିଜେପି ତଥାପି ଅଛି, କିନ୍ତୁ ଏତେ ନୁହଁ ତାର ଆଉ। ଏଠି ମୋଦି ଲହର କିଛି କାମ ନା ନା, ମୋଦି କିଛି ପଚାରିବେନି କି ଏଠି। ନା, ଏଠି ବିଜେଡି ରହୁଛି ମେନ୍, ନବୀନ ପଟ୍ଟନାୟକ ଏଠି। ତା ସାଙ୍ଗରେ ସ୍ୱାଧୀନଟା ନୂଆ ଟୋକାଟା ଟକ୍କର ଦେଉଛି ଆଉ। ଟକ୍କର ଦଉଛି। ଆଜ୍ଞା। କାଣ୍ଟେକା ଟକ୍କର ହବ। ସେ ବିଜେଡି ଦଳ ଟିକେଟ୍ ନ ମିଳିବା ଦ୍ୱାରା ସେ ଅସନ୍ତୁଷ୍ଟ ହେଇକିରି ଏପଟେ ଟିକେ ମାତିଛି। ଆଉ कांटे का टक्कर बिल्कुल, इसमें कोई बात नहीं। ଯିଏ ବି ଜିତିବ, 2500 3000 ଭିତରେ ଜିତିବ। ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।